हेलो एंड वेलकम मोर आउट नो व्लॉग आज व्लॉग स्टार्ट हो जे पहाड़ रो आज आलो कुआर जीव कुआर जीव चलो पहाड़ रो ए जो रास्ता थिला सीधा रास्ता रे जीवा सीधा सीधा जीवा सीधा सीधा जीवा ना 3 नंबर पहाड़ को जो बिल्डिंग को जे सीधा जीवा सीधा सीधा 3 नंबर बिल्डिंग दा जीवन ताले हां हो जीवन चलो सीधा सीधा ପାଣି ଅଛି ଟିକେ ଧରିଥିଲି ମାରିବ ଡାଇରେକ୍ଟ ପାଣି ଭିତରେ ଡ୍ରାଇଭର ଭଲ ଡ୍ରାଇଭର ଟା ଅଛି ଟେନସନ୍ ନାହିଁ ଡ୍ରାଇଭର ସେ ଠିକ୍ ଚଲେଇ ପାରିବ ଆଉ ଡ୍ରାଇଭର ଠିକ୍ ରେ ନ ପଡ଼ୁ ଏତେ ବି ହାଟ ନାହିଁ ଡ୍ରାଇଭର ପଇଲା ପରେ ସାଲାରୀ କଟିବ ଏଇଟା ଭାବି ଗାଡ଼ି ସାଲାରୀ ନା କହିଲା କ'ଣ ଗାଡ଼ି ବନ୍ଦ ହେଇଯାଉଛି ଗାଡ
ଗୋଟେ ରାସ୍ତା ଥିଲା କିନ୍ତୁ ରାସ୍ତା ଗୋଟେ ଜାଗାରେ ବାହାରୁଛି ନା କି ଏପଟେ ଗୋଟେ ରାସ୍ତାଟେ ଥିଲା ଏପଟେ ଆଇଲୁ ଆଉ ସାମ୍ନାରେ ତ ଖାଲି ବିଲ୍ଡିଂ ବିଲ୍ଡିଂ ଅଛି ଆଉ ଭାଇ ଚାଲିଛି କ୍ରିକେଟ୍ ଖେଳ କ୍ରିକେଟ୍ ଖେଳ ଚାଲିଛି ଛାଡ଼ କ୍ରିକେଟ୍ ଖେଳ ଆଉ ୱାଟର୍ ଫଲ୍ ଏଇଟା ଖାଲଟା ହେଇଯିବ ବହୁତ ବଡ଼ ଯାଉ ଭିତରେ ଆନାକୁଣ୍ଡାଟା ବାହାରିବ ଆଉ ଯିବା ଦେଖି ସିଧା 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 ଯିବା ଦେଖି ଆଉ କୁଆଡ଼େ ୱାଟର୍ ଫଲ୍ ଅଛି ତ ରାଜି ଯାଇଥିଲେ ଏଇଟା ଆମେ କୁଆଡ଼େ ଆଇଗଲେ ଯେ ଓ ଭାଇ କୁଆଡ଼େ ଆଇଗଲୁ ଗୋଟେ ଗାଁ ଫା ଗୋଟେ ଆଇଗଲୁ ଆଉ ଦେଖିବା ହେଇ ରାସ୍ତା ବୋଧେ ତ ଯିବ ହେଇ ରାସ୍ତା ବୋଧେ ହେଇ ଯୋଉ ପାହାଡ଼ଟା ଯାଆନ୍ତି ହେଇ ରାସ୍ତା ନା ତାହେଲେ କିରା ଲାଭ ବୋଧେ ହଁ ହେଇଟା ତ ଆଉ ହେଇଟା ହେଇଟା ଆସୁସ୍ କାମ ହେଇଗଲା ଆମ ସହିତ ତାହେଲେ ସିଧା ଯିବା ଗନ୍ ରଙ୍ଗ ହେଇଗଲା ଆମର ଗାଈରା ଅଛନ୍ତି ହେଇ ପାଇଁ ଆମେ ପାହାଡ଼ରୁ ସିଧା ସିଧା ଯାଇକି ସାମ୍ନାରେ ରାସ୍ତାଟା ପଳାଇଲା କିନ୍ତୁ ପାହାଡ଼ରୁ ସିଧା କଲୁ ରାସ୍ତାଟା ପଳାଇଲା ତାପରେ ରାସ୍ତାରୁ ସିଧା ମନ୍ଦିରକୁ ପଳାଇଲୁ ଆମେ ଆଉ